ଦୁର୍ନୀତିର ଗନ୍ତାଘର ସାଜିଛି ଆଳି ବ୍ଲକ କାର୍ଯ୍ୟାଳୟ। ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା। ଦୁର୍ନୀତିର ସବୁଠାରୁ ଆଗରେ ଆଳି ବ୍ଲକ। ଏଠି ଦୋ ମହଲା ବାଲାକୁ ମିଳୁଛି ଆବାସ ତ ଆଉ ଗୋଟିଏ ପରିବାରରେ ଏକାଠି ଥାଇ ମଧ୍ୟ ଏକାଧିକ ସଦସ୍ୟଙ୍କ ନାମରେ ମିଳୁଛି ଆବାସ ଯୋଜନାରେ ଘର। ଏକ ପ୍ରକାରର ଆବାସ ଯୋଜନାରେ ଭାରତ ବର୍ଷରେ ଦୁର୍ନୀତିର ଏକ ନମ୍ବର ସ୍ଥାନ ଅଧିକାର କରିବା ଓ ଏହି ବ୍ଲକରେ ଗରିବ ଗୁରୁବାଙ୍କ ଆବାସ ଯୋଜନାରେ ସହାୟତା ରାଶି ହଡପ ହୋଇଯାଇଥିଲେ ବେଳେ ସରକାରଙ୍କୁ ଟିକସ ଦେଉଥିବା ବଡ଼ବଡ଼ିଆଙ୍କ ଆଗଚରରେ ଆବାସ ଯୋଜନାରେ ହିତାଧିକାରୀ ସଜାଇ ଲୁଟି ନିଆଯାଉଛି ସହାୟତା ରାଶି। ଏହିଭଳି ସଙ୍ଗୀନ ସଙ୍ଗୀନ ଅଭିଯୋଗ ମାନ କରି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିବା ସହିତ ବ୍ରିଟିଶ ଶାସନ ସମୟରେ ଆଳିର ଶାସନ ଗୋଷ୍ଠୀ ଅତ୍ୟାଚାର ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ ଜେଲ୍ ଦଣ୍ଡ ଭୋଗିଛନ୍ତି। ସ୍ୱାଧୀନତା ପରେ ମଧ୍ୟ ଆଳିର ବିଧାୟକମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି, କିନ୍ତୁ ତାଙ୍କର ଦାୟାଦମାନେ ଦୁର୍ନୀତି କରିବାରେ ସହାୟକ ସାଜିଥିବା ନେଇ କ୍ଷୋଭର ସହିତ ପ୍ରକାଶ କରି କହିଛନ୍ତି। ସିଧାସଳଖ ଭାବେ କହିଛନ୍ତି ଯେ ଏହି ଦୁର୍ନୀତିକୁ ଆଳିର ବର୍ତ୍ତମାନର ବିଧାୟକ ସହାୟତା ସାଜିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଲୁଟ୍, ବାଂଲାଦେଶ ଅନୁଯାୟୀ ଅନୁପ୍ରବେଶ କରି ଆବାସ ଯୋଜନା ଯୋଗାଇ ଦେବି ଦେବା ଆଦି ସମସ୍ତ ଦୁର୍ନୀତିରେ ଆଳି ବିଡିଓ, ପଞ୍ଚାୟତର ପିଓ, ଜିଆର୍ଏସ୍ କୁ ଦାୟୀ କରିଛନ୍ତି। ଏଥିସହିତ ପଞ୍ଚାୟତମାନଙ୍କରେ ସରପଞ୍ଚମାନେ କରୋନା ପାଇଁ ପାଇଥିବା ଜିଲ୍ଲାପାଳ କ୍ଷମତାକୁ ଏହି ଦୁର୍ନୀତିମାନରେ ବ୍ୟବହାର କରି ଚାଲିଛନ୍ତି। ଅତୀତରେ 1980, 1981, 1982 ମସିହାରେ ବର୍ତ୍ତମାନର ବିଧାୟକଙ୍କ ପିତାଙ୍କ ସମୟରେ ଆଇଆର୍ଡିପି ଯୋଜନାରେ ଗରିବ ଲୋକଙ୍କର ଗାଈ କିଣା ଦୁର୍ନୀତି ଅଭିଯୋଗରେ ତତ୍କାଳୀନ ବିଡିଓ, ଗ୍ରାମ ସେବକ ଓ କଣ୍ଟିପୁର ସୋସାଇଟି ସେକ୍ରେଟାରୀ ନିଲମ୍ବିତ ହେବା ସହିତ ସେମାନେ ଭିଜିଲାନ୍ସ ମକଦ୍ଦମାରେ ମଧ୍ୟ ପଡ଼ିଥିଲେ। ମାତ୍ର ଏବେକାର ବିଧାୟକ ସମୟରେ ଦୁର୍ନୀତି କରି ଦୀର୍ଘ ଦିନ ନିଲମ୍ବିତ ହୋଇଥିବା ଅଫିସରଙ୍କୁ ପଦୋନ୍ନତି କରି ଥଇଥାନ ହୋଇଥିବାକୁ ନେଇ ମଧ୍ୟ ନଜରକୁ ଆସିଛି। ବିଧବା ମହିଳା, ନିରାଶ୍ରୟ, ଶାରୀରିକ ଭିନ୍ନକ୍ଷମଙ୍କ ବ୍ୟକ୍ତିଙ୍କର ଆବାସ ଯୋଜନାରେ ସହାୟତା ରାଶି ହଡପ ହେଉଥିବା ବେଳେ ଅନେକ ଅନେକ ପ୍ରକୃତ ହିତାଧିକାରୀଙ୍କୁ ରାସନ ଯୋଜନାରେ ବାଦ୍ ଦିଆଯାଇଛି। ଏ ସମସ୍ତ ଦୁର୍ନୀତିକୁ ନେଇ ଯେତେ ଅଭିଯୋଗ କଲେ ମଧ୍ୟ ଜିଲ୍ଲାର ଜିଲ୍ଲାପାଳ ଅନ୍ଧ ଧୃତରାଷ୍ଟ୍ର ସାଜି ଚୁପ୍ ବସିଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ପୂର୍ବତନ ବିଧାୟକ। କ'ଣ କହିବେ? ଆଜି ସମ୍ବାଦ ସମ୍ମିଳନୀ କରିଛନ୍ତି, କ'ଣ କହିବେ ଆଜି? ଆଳି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ଏନ୍ଆର୍ଜିଏସ୍ ଦୁର୍ନୀତି, ସର୍ବୋପରି ଆଳି ବ୍ଲକ ଭାରତବର୍ଷରେ ଦୁର୍ନୀତିରେ ଏକ ନମ୍ବର ବ୍ଲକରେ ପରିଣତ ହେଇଛି। ଏଠି ଗରିବ, ଦଳିତ, ଭିନ୍ନକ୍ଷମ, କ୍ୟାନ୍ସର ରୋଗୀଙ୍କ ଇନ୍ଦିରା ଆବାସକୁ ହଡ଼ପ କରାଯାଉଛି। ବ୍ଲକ ପ୍ରଶାସନ ସେଥିରେ ସମ୍ପୃକ୍ତ, ଲୋକପ୍ରତିନିଧି ସମ୍ପୃକ୍ତ ଏବଂ ପଞ୍ଚାୟତର ଯେଉଁ ସରକାରୀ କର୍ମଚାରୀମାନେ ସମ୍ପୃକ୍ତ। ଅଭିଯୋଗ କଲେ ତଦନ୍ତ ହେଉଛି ବୋଲି କହୁଛନ୍ତି, କିନ୍ତୁ ତଦନ୍ତ ପୂର୍ବରୁ ପ୍ରମାଣିତ ହୋଇଛି ସେମାନେ ପଇସା ଖାଇଛନ୍ତି, କାହିଁକିନା ପଇସା ଫେରେଇଛନ୍ତି। କ'ଣ ଆଉ ତଦନ୍ତ ହେବ? ତଦନ୍ତ ସରିଛି, ମାନେ ସେ ନିଜେ ସ୍ୱୀକାର କରିଛନ୍ତି। ପୋଲିସ ମଧ୍ୟ ଗୋଟେ ମକଦ୍ଦମା କରିଛି ଯେ ହିତାଧିକାରୀଙ୍କ ଅଭିଯୋଗରେ 406 ଦଫାରେ କେସ୍ ହେଇଛି, ଯେଉଁଟାକି ଏକ ଗୁରୁତର ଦଫା ନୁହେଁ। 409ରେ ହେବା କଥା, 420ରେ ହେବା କଥା। ଅଭିଯୁକ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ ଏଭଳିଆ ସରଳ ଦଫାରେ କେସ୍ ଦେଇଛି। ତୁରନ୍ତ ଆମର ଦାବି ହେଉଛି ଯେ ଯେଉଁମାନେ ସମ୍ପୃକ୍ତ ଏଥିରେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଦରକାର। ପୋଲିସ କେସ୍ ହେଇ ଆରେଷ୍ଟ ହେଇ ସେମାନେ ଭିତରକୁ ଯିବା ଦରକାର ଏବଂ ଯେଉଁ ହିତାଧିକାରୀମାନେ ପ୍ରତାରିତ ହୋଇଛନ୍ତି, ତାଙ୍କୁ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ତୁରନ୍ତ ଯୋଗାଇ ଦେବେ। ଧନ୍ୟବାଦ।